ପେଣ୍ଠକଟା ବେହେରା ସାହିରେ ରୁହନ୍ତି ରାଜମିସ୍ତ୍ରୀ କାମ କରୁଥିବା ଘନଶ୍ୟାମ ବେହେରା। ତାଙ୍କ ପଡ଼ୋଶୀ ବାବାଜୀ ଆନ୍ଧ୍ରପ୍ରଦେଶ ଯିବା ପୂର୍ବରୁ ଏହି ଅଙ୍ଗୁର ଗଛକୁ ଘନଶ୍ୟାମଙ୍କୁ ଦେଇ ପଳାଇଥିଲେ। ଆଉ ତାପରେ ସେ ଅତି ଯତ୍ନର ସହ ଅଙ୍ଗୁର ଗଛର ଲାଳନ ପାଳନ ଓ ଯତ୍ନ ନେଇଥିଲେ। ନିଜ ବୁଦ୍ଧିରେ ପିଡ଼ିଆ ସାର ଦେଇ ଗଛକୁ ବଢ଼ାଇବା ପରେ ସେହି ଗଛରେ 6 ମାସ ହେବ ମାଳମାଳ ଅଙ୍ଗୁର ପେଣ୍ଠା ଫଳିଲା। ଏହା ଦେଶୀ ନୁହେଁ, ବରଂ ଅଷ୍ଟ୍ରେଲିଆନ ଅଙ୍ଗୁର। ପୁରୀ ପାଣିପାଗରେ ଏଭଳି ଅଙ୍ଗୁର ଫଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ କରିଛି। ଘନଶ୍ୟାମଙ୍କ 200 ବର୍ଗଫୁଟ ବାଡ଼ିରେ ଭଳିକି ଭଳି ବିଭିନ୍ନ ପ୍ରକାର ଗଛ ସହ ଏହି ଅଷ୍ଟ୍ରେଲିଆନ ଅଙ୍ଗୁର ଗଛ ଲାଗିଛି। ଗଛଟା ଆନ୍ଧ୍ରରେ ଆଣିକି ଲଗେଇଥିଲା, ସିଏ ଗୋଟେ ଗଛ ନେଇଗଲା, ମୋତେ ଗୋଟେ ଗଛ ଦେଇକି ଗଲା। ମୁଁ ଲଗେଇକି ରହିଛି ଆଉ, ଅଙ୍ଗୁର ହବ ଖାଇବୁ ତ, ଆଉ ଆମ ପଡ଼ିଶା ଘର ତ ଆଉ। ମାଟି ଦେଲି, ଗୋବର ଦେଲି, ଘଷି ଦେଇ ସେଇଠୁ ଜିଆଳ ମାଟି, ସେଇଠୁ ଇଏ ପରିବା କମ୍ପୋଷ ଗୁଡ଼ାକ ଦେଇକିରି ପିଡ଼ିଆ ଦେଇକିରି ବଢ଼େଇଛି। ପ୍ରଳୟଙ୍କରୀ ବାତ୍ୟା ଫନି ପରେ ପଡ଼ୋଶୀ ବାବାଜୀ ଏହି ଗଛକୁ ଦେଇ ପଳାଇଥିଲେ। ବାଉଁଶ ଓ ବଲାରେ ଭାଡ଼ି ତିଆରି କରି ପୁରୁଣା ମାଛ ଜାଲ ଘୋଡ଼ାଇ ଗଛର ଯତ୍ନ ନେଇଥିଲେ ସେ। କଲରା ଲତା ଭଳି ଅଙ୍ଗୁର ଗଛ ମାଡ଼ି ମାଳମାଳ ଅଙ୍ଗୁର ଝୁଲୁଛି। ଗୋଟିଏ ପେଣ୍ଠାରେ ଅନ୍ୟ 40 ଅଙ୍ଗୁର ରହିଛି। କଳା ଓ ଇସତ ଗୋଲାପୀ ରଙ୍ଗର ଏହି ଅଙ୍ଗୁରକୁ ଅଷ୍ଟ୍ରେଲିଆନ ଅଙ୍ଗୁର କହୁଛନ୍ତି। 2020 ସାର ଓ କିଛି ପିଡ଼ିଆ ବ୍ୟବହାର କରି ବାଲି ଅଞ୍ଚଳ ହୋଇଥିଲେ ହିଁ ଗଛଟି ହୃଷ୍ଟପୃଷ୍ଟ ହୋଇ ବଢ଼ିଛି। ଆଉ ଏହି ଗଛ ଦେଖିବା ସହ ମିଠା ଅଙ୍ଗୁର ଖାଇବା ପାଇଁ ଛୋଟ ଛୋଟ ପିଲାଙ୍କ ବେଶ ଭିଡ଼ ଲାଗୁଛି। କହୁଛନ୍ତି ପୁରୀରେ ମାନେ ପୁରୀ ସମୁଦ୍ର କୂଳ ଏରିଆରେ ମାନେ ଗରମ ଜାଗାରେ ଏଇ ଜାଗା ହେଇପାରୁଛି, ମାନେ ବହୁତ ବହୁତ ଖୁସି ଫିଲ୍ କରୁଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଏଇଟା ବି ମାନେ ପୁରୀ ଟାଉନରୁ ବି ବାଲିସାହି ମନ୍ଦିର ଆଡ଼ୁ ବି ଲୋକ ଆସିକି ବୁଲିକି ଦେଖିକି ଗଲେଣି। ପୁରୀ ଭଳି ଜଳବାୟୁରେ ଅଙ୍ଗୁର ଫଳିଥିଲେ ବି ଏହାକୁ ଦେଖିବା ପାଇଁ ଏଯାଏଁ କୌଣସି କୃଷି କିମ୍ବା ଉଦ୍ୟାନ ବିଭାଗର କୌଣସି ଅଧିକାରୀ ଆସିନାହାନ୍ତି। ପୁରୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।